ହେଲେ ଜିଜୁ ତରୁଣଙ୍କ ଲାଇଫ୍ ସେଟେଲ୍ ହେବା ଦେଖି ମୁଁ ଟିକେ ଶାନ୍ତିରେ ମରିପାରିବି। ତମେ ଏମିତି କାହିଁକି ଭାବୁଛ? ତମର କିଛି ବି ହବନି। ହଁ, ମୋର କିଛି ବି ଟେନସନ୍ ନାହିଁ। ମୁଁ ମରିଗଲା ପରେ ବି କାହାକୁ ଛାଡ଼ିକି ଯିବିନି। ଈଶ୍ୱର କହୁଛି ହଁ ତାରା, ଦାଦା କଣ ପାଇଁ କି ଡାକୁଛନ୍ତି ମୁଁ ଟିକେ ଶୁଣିକି ଆସେ। ତମେ ଜମା ବ୍ୟସ୍ତ ହୁଅନି। ମ୍ୟାଡ଼ାମ୍ ଜୁସ୍? ଜୁସ୍? ମୁଁ ତ କିଛି ଜୁସ୍ ମଗାଇ ନଥିଲି। ଆପଣଙ୍କୁ ଦେବା ପାଇଁ ସେ ମ୍ୟାଡାମ୍ କହିଲେ। କାହିଁକି ନା ଆପଣଙ୍କ ଦେହ ଖରାପ ନା ସେଥିପାଇଁ। ଥ୍ୟାଙ୍କ୍ସ। ଯେଉଁ ମେଡ଼ିସିନ୍ ଦିନେ ଜୀବନ ରକ୍ଷା କରିଥିଲା, ସେହି ମେଡ଼ିସିନ୍ ତୋର ଜୀବନ ନେବ। ଏହାପରେ ତୁ ସାରାଦିନ ପାଇଁ ଚାଲିଯିବୁ। ତୋ ପାଇଁ ମୋ ଏନ୍ଗେଜମେଣ୍ଟ ହେଇକି ବି ମୁଁ ହାରିଯାଇଛି, ହେଲେ ଏବେ ତୁ ହାରିବୁ। ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ସମସ୍ତେ ଆଜିର ଖୁସିର ସାମିଲ ହେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।